नमस्कार सुप्रभात मु ज्योतिर्विद डॉक्टर राजकिशोर पाणी आपमान को स्वागत करुचे भाग्य भविष्य लाइफ को। दर्शक बंधु आपमान को प्रश्न आपण मानक समस्या उपरे आमर कार्यक्रम भाग्य भविष्य आपण मानक जो प्रश्न रहुचे समस्या रहुचे ताले स्क्रीन ने फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपकर सटीक जन्म तारीख जन्म समय एवं जन्म स्थान कहंतु। दर्शक बंधु जमती कि आप जानते प्रत्येक दिन आम कि विषय उपर आलोचना करतमान समय बहुत उपर आलोचना करवाहिक दाम्पत्य सुख आपण को कमी मिल पार मेरेज सैटिस्फेक्शन आपको कमी मिल पार आपं जतक कौन जो अच्छे केवे मेरेज हम आपंकर आपंकर लव मेरेज हम कि आरेंज मेरेज आप मेरेजे बहुत समय देखा जाहेतुक विलंब हो जाए मेरेज पर ठीक भाव में प्रस्ताव आपण को आसी पार नहीं जहाँ भी प्रस्ताव आस प्रोसेस हो पारना बहुत समय मन भितर इच्छा उत्कंठा आसी जाऊँगी केवे आप मेरेज हम मेरेज पार्टनर को स्वभाव को जानापी विशेषकर आप इच्छा रोचे से सब जिन चेक करोस्कोप कौन जो अच्छे विशेषकर देखु लग्न आपंकर निजर स्वभाव सेभेन्थ हाउस आप मेरेज पार्टनर को स्वभाव मेरेज पार्टनर चरित्र मेरेज पार्टनर लुक्स केमती रानापी सेभेन्थ हाउस को विशेष भाव देखु जदि सेभेन्थ हाउस पर शुभ ग्रह अधिका प्रभाव रोचे तेल लाइफ पार्टनर स्वभाव लाइफ पार्टनर लुक्स एवं लाइफ पार्टनर कैरेक्टर बहुत स्ट्रंग रहा लग्न को देखो लग्न जब बहुत स्ट्रंग अच्छी लग्न सेभेन्थ हाउस लॉर्ड जब बहुत स्ट्रंगली पोजिशन रखुच्च आपको जतक तेल बहुत भल रहा मेरेज लाइफ बहुत भल पारिवारिक सुख शांति आपन को मिल पार जड़े कलर जो सहित कथ हेलो नमस्कार कहतु क्या विषय जानवे बुधवार जन्म स्थान संबलपुर कौन जानिया चाहती आपण आपण को विषय रे सर ई गवर्नमेंट जॉब केबे हेबो आ मेरेज ता केबे हेबो काना बने कौन पढापडी करचंती गवर्नमेंट सर्विस पई आपण सर ई प्लस 2 साइंस आ जीएमएल ती 3 वर्ष गवर्नमेंट रे अच्छा अच्छा ठीक अच्छा ज्ञान आपण जा भी जाने चाहती फ्यूचर को नेकी सर्विस को नेकी अधिका चिंता करचंती आपण लग्न रोचे आप कुंभ लग्न वायु तत्व लग्न आप लग्नाधिपति शनि आप जेहेतु थर्ड हाउस पोजिशन नौ चंद्र शुक्र बुध सूर्य बृहस्पति शनि छटा प्लानेट कंजक्शन आप जातक गोल जोग सृष्टि हो प्रत्येक समय आप स्ट्रगल कर प्रत्येक कार्य को लेकिन हेल्थ को लेकिन आप कैरियर को लेकिन एजुकेशन को लेकिन सर्विस को लेकिन पारिवारिक सुख शांति को लेकिन मेरेज लाइफ को लेकिन अधिका स्ट्रगल आसी आपंपी जेहेतु वर्तमान समय देखा शुक्र से शनि चलती शुक्र आप घरस्कोप जेहतु भाग्याधिपति फोर्थ हाउस लॉर्ड थर्ड हाउस पोजिशन नौ पाप ग्रह अधिका प्रभाव रोचे वर्तमान समय स्ट्रगल कर हेल्थ को लेकिन जहाँ भी पाया चाहूँ एचिवमेंट कि विलंब हो जाए प्रॉपर्ली मिल पार नहीं आपको वर्तमान स्ट्रगल करूँ आगे बहुत भल रहा भी पढ़ापढ़ी कर उत्तरोत्तर उन्नति आपड़ करें 13 जून 2022 पर बहुत भल समय अच्छे आप एजुकेशन एवं बहुत भल सर्विस अपॉर्चुनिटी आपको मिल पार 2023 जून परे परे 9 जून 2023 परे परे बहुत भल सर्विस अपॉर्चुनिटी मिल पार जहाँ भी योग्यता अच्छी जहाँ भी पढ़ापढ़ी आपड़ कर हिसाब से सर्विस पाइबे आप किंतु मेरेज पर आप प्रश्न रोचे सेभेन्थ हाउस को फोकस करवा सेभेन्थ हाउस लॉर्ड सूर्य आप जेहेतु थर्ड हाउस पोजिशन रखुच्छे मंगल जेहेतु फोर्थ हाउस पोजिशन रखुच्छे अधिका स्ट्रगल कर मांगलिक से मेरेज जहाँ भी प्रोसेस कर प्रोसेस आपंकर आगक बढ़ी पार ना ठीक भाव में प्रस्ताव आसी पार ना आपण को वर्तमान समय स्ट्रगल हो विशेषकर मेरेजर जग रही 2024 एप्रिल पर 20 एप्रिल 2024 पर मेरेजर जग अच्छे घर टू उत्तर पूर्व दिगरे आपको मेरेज हम मेरेज पार्टनर विशेषकर देखो टेक्निकल सेक्टर होते बहुत भाला मेरेज लाइफ रहा बहुत भाला फ्यूचर अच्छी आपंकर मेरेज पर फ्यूचर पर राइट हैंड और मिडिल फिंगर में व्हाइट सैपर पिंधतु आपको मेरेज लाइफ आप फ्यूचर बहुत पॉजिटिव रो जन कल जोड़ सहित कथ हेलो हेलो
ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଜୁନ 2 1991। 2 ଜୁନ 1991। ସମୟ କୁହନ୍ତୁ। ଦିନ 2:45। ଜନ୍ମସ୍ଥାନ କୁହନ୍ତୁ। କାକଟପୁର ପୁରୀ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ମୋର ଜବ୍ ବିଷୟରେ ଏବଂ ମ୍ୟାରେଜ୍ ବିଷୟରେ। କ'ଣ ପଢାପଢି କରୁଛନ୍ତି ସର୍ଭିସ ପାଇଁ ଆପଣ? ମୋର ପ୍ଲସ୍ ଟୁ ପାସ୍ କରି ଗ୍ରାଜୁଏସନ୍ କରୁଛି। ଆଚ୍ଛା। ମଝିରେ ମୋର ଡିଷ୍ଟର୍ବାନ୍ସ ହେଇଗଲା, ଫାଇନାନ୍ସ ପ୍ରୋବ୍ଲେମ୍ ଯୋଗୁଁ ମୁଁ ପ୍ଲସ୍ ଟୁ ପରେ କରିପାରିନି ଗ୍ରାଜୁଏସନ୍। ଠିକ୍ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି ବିଶେଷ କରି ଏଜୁକେସନ୍କୁ ନେଇକି ଏବଂ ସର୍ଭିସ୍କୁ ନେଇକି ମ୍ୟାରେଜ୍କୁ ନେଇକି ମଧ୍ୟ ଆପଣଙ୍କର ମନ ଭିତରେ ଇଚ୍ଛା ଉତ୍କଣ୍ଠା ରହୁଛି, ଜାଣିବାକୁ ଚାହୁଁଛନ୍ତି ଆପଣ। ଲଗ୍ନ ରହୁଛି ଆପଣଙ୍କର କନ୍ୟା ଲଗ୍ନ, ଯେହେତୁ ପୃଥିବୀ ତତ୍ତ୍ୱ ଲଗ୍ନ ଆପଣଙ୍କର। ଲଗ୍ନାଧିପତି ବୁଧ ଆପଣଙ୍କ ହରୋସ୍କୋପ୍ରେ, ଯେହେତୁ ଭାଗ୍ୟ ସ୍ଥାନୀୟ ପସନ୍ଦ ହେଉଛି, ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିପାରିବ। କିନ୍ତୁ ଭାଗ୍ୟାଧିପତି ଶୁକ୍ର ଆପଣଙ୍କ ଜାତକରେ, ଯେହେତୁ 11th ହାଉସ୍ର ପସନ୍ଦ ହେଉଛି, ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଇଛି ଆପଣଙ୍କ ଜାତକରେ। ବୁଧାଦି ଯୋଗ ଆପଣଙ୍କ ଜାତକରେ କ୍ରିଏଟ୍ ହେଉଛି, ଅଧିକା ଅନିଷ୍ଟ ଅଛନ୍ତି ଆପଣ, ଅଧିକା ଟେକ୍ନିକାଲି ମଧ୍ୟ ଷ୍ଟ୍ରଙ୍ଗ ଅଛନ୍ତି। କିନ୍ତୁ ରାଶି ରହୁଛି ଆପଣଙ୍କର ଶ୍ରବଣା ନକ୍ଷତ୍ର ମକର ରାଶି। ଚନ୍ଦ୍ର ଶନିର କଞ୍ଜକ୍ସନ୍ ହେଉଛି 5th ହାଉସ୍ରେ, ଶନି ଚନ୍ଦ୍ର କଞ୍ଜକ୍ସନ୍ ବିଷ ଯୋଗକୁ କ୍ରିଏଟ୍ କରୁଛି, ସେଥିପାଇଁ ବୁଦ୍ଧିର ପ୍ରୟୋଗ ବହୁତ କମ୍ ହେଉଛି ଆପଣଙ୍କ ଲାଇଫ୍ରେ। ଟେକ୍ନିକାଲି ଯାହା ବି ଆପଣ ଡିସିସନ୍ ନେଉଛନ୍ତି ଠିକ୍ ହେଇପାରୁନାହିଁ ଆପଣଙ୍କ ପାଇଁ, ବିଶେଷ କରି ବଳର ପ୍ରୟୋଗ ଅଧିକା ହେଉଛି, ବୁଦ୍ଧିର ପ୍ରୟୋଗ ବହୁତ କମ୍ କରୁଛନ୍ତି, ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି, ବହୁ ସମୟରେ ମନ ଭିତରେ ଅଧିକା ଶୀଘ୍ରତା ଆସିଯାଉଛି, ଭାବପ୍ରବଣତା ଆସିଯାଉଛି, କିଛି ନା କିଛି ଡିସିସନ୍ ନେଇଯାଉଛନ୍ତି ଯେଉଁଟାକି ନେଗେଟିଭ୍ ହେଇଯାଉଛି, ଯେଉଁଟାକି ଲସ୍ ହେଇଯାଉଛି ଆପଣଙ୍କୁ। କିନ୍ତୁ ବହୁତ ଭଲ ସର୍ଭିସ୍ ଆପଣ କରିପାରିବେ ଆଗକୁ, ଦେଖନ୍ତୁ ଯାହା ବି ଯୋଗ୍ୟତା ଅଛି ଆପଣଙ୍କର, ଯାହା ବି ପଢ଼ାପଢ଼ି କରୁଛନ୍ତି ଆପଣ ସେହି ହିସାବରେ ସର୍ଭିସ୍ ମିଳିପାରିବ ଆପଣଙ୍କୁ। 2022 ଅକ୍ଟୋବର ପରେ ପରେ, 15 ଅକ୍ଟୋବର 2022 ପରେ ପରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ। ମ୍ୟାରେଜ୍ ପାଇଁ ମଧ୍ୟ ପ୍ରଶ୍ନ ରହୁଛି ଆପଣଙ୍କର 7th ହାଉସ୍କୁ ଫୋକସ୍ କରିବା। 7th ହାଉସ୍ର ଲର୍ଡ ବୃହସ୍ପତି ଯେହେତୁ ଉଚ୍ଚ ଅଛି, ବହୁତ ଭଲ ମ୍ୟାରେଜ୍ ପାର୍ଟନର ଆପଣଙ୍କୁ ମିଳିପାରିବେ। ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କର ମ୍ୟାରେଜ୍ ହେବ। ବିଶେଷ କରି ଦେଖନ୍ତୁ 2022 ଡିସେମ୍ବର ପରେ ପରେ, 23 ଡିସେମ୍ବର 2022 ପରେ ପରେ ଆପଣଙ୍କ ମ୍ୟାରେଜ୍ର ଯୋଗ ରହୁଛି। ମ୍ୟାରେଜ୍ ପାର୍ଟନରଙ୍କ ସ୍ୱଭାବ, ମ୍ୟାରେଜ୍ ପାର୍ଟନରଙ୍କ ଚରିତ୍ର ବହୁତ ପଜିଟିଭ୍ ରହିବ। ସର୍ଭିସ୍ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ସକ୍ସେସ୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲ ଜଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍ ମୁଁ ଖୋର୍ଦ୍ଧାରୁ କହୁଥିଲି, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 19 ଜୁଲାଇ 2004। 19 ଜୁଲାଇ 2004। 2004 ସମୟ କୁହନ୍ତୁ। 7:20 ଦିନ କି ରାତି? ଆଜ୍ଞା, ସନ୍ଧ୍ୟା କି ସକାଳ? ସନ୍ଧ୍ୟା। 7:00 କେତେ କହିଲେ? 7:20। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ରାୟଗଡ଼। ରାୟଗଡ଼ ନୟାଗଡ଼। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ମୁଁ ବର୍ତ୍ତମାନ ପ୍ଲସ୍ ଟୁ ଶେଷ ହେବ, ପ୍ଲସ୍ ଟୁ ସାଇନ୍ସ ମୁଁ ଶେଷ କରିଛି। କୋଉ ଲାଇନ୍ ଗଲେ ମୋର ଭଲ ହେବ? କ'ଣ ପାଇଁ ଇଣ୍ଟରେଷ୍ଟ ରହୁଛି ଆପଣଙ୍କର? ଆଜ୍ଞା, କ'ଣ ପଢ଼ିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି ଆପଣ? ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି, ବିଶେଷ କରି କ୍ୟାରିୟର୍କୁ ନେଇକି ଆପଣ ଅଧିକା ଚିନ୍ତା କରୁଛନ୍ତି ଏବଂ ଅଧିକା ପରିଶ୍ରମ ମଧ୍ୟ କରୁଛନ୍ତି ଲାଇଫ୍ରେ ଆଚିଭମେଣ୍ଟ ପାଇଁ। ଲଗ୍ନ ରହୁଛି ଆପଣଙ୍କର ମକର ଲଗ୍ନ, ପୃଥିବୀ ତତ୍ତ୍ୱ ଲଗ୍ନ, ପରିଶ୍ରମୀ ଲଗ୍ନ। ଲଗ୍ନାଧିପତି ଶନି ବିଳମ୍ବର କାରକଗ୍ରହ, ଶନି ଯେହେତୁ 6th ହାଉସ୍ରେ ପସନ୍ଦ ହେଉଛି, ହେଲ୍ଥକୁ ନେଇକି ଆପଣ ଷ୍ଟ୍ରଗଲ୍ କରିବେ, ଅଧିକା ଲେଜିନେସ୍ ରହୁଛି ଆପଣଙ୍କର, ବଡି ପେନ୍, ଥଣ୍ଡା ରିଲେଟେଡ଼୍ ସମସ୍ୟା ମଧ୍ୟ ଆସିଯାଉଛି ଆପଣଙ୍କୁ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ପ୍ଲସ୍ ଟୁ କମ୍ପ୍ଲିଟ୍ କରୁଛନ୍ତି, ଆଗକୁ କ'ଣ ପଢ଼ିବେ ଟିସନ୍ ନେବାକୁ ଚାହୁଁଛନ୍ତି, ବିଶେଷ କରି ଦେଖନ୍ତୁ ଟେକ୍ନିକାଲ୍ ସେକ୍ଟରକୁ ଯାଆନ୍ତୁ। ଟେକ୍ନିକାଲ୍ ସେକ୍ଟର ଏଜୁକେସନ୍ ବହୁତ ଭଲ ରହିବ ଆପଣଙ୍କୁ, ବିଶେଷ କରି ବହୁତ ଭଲ ରହୁଛି, ସଫ୍ଟୱେର୍ ଇଞ୍ଜିନିୟର ଆପଣ ହୋଇପାରିବେ, କମ୍ପ୍ୟୁଟର ଇଞ୍ଜିନିୟରିଂ ଆପଣ କରନ୍ତୁ, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। ଆଗକୁ ବହୁତ ଭଲ ସମୟ ଆସୁଛି ଆପଣଙ୍କ ଏଜୁକେସନ୍ ପାଇଁ, ଏଜୁକେସନ୍ ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ। 9 ମେ 2022 ପରେ ପରେ ବହୁତ ଭଲ ସମୟ ଆସୁଛି, ଏଜୁକେସନ୍ରେ ସକ୍ସେସ୍ ମିଳିପାରିବ, ବହୁତ ଭଲ ପଜିଟିଭିଟି ଆପଣଙ୍କୁ ରହୁଛି। କ୍ୟାରିୟର୍କୁ ନେଇକି ଗୋଟେ ପ୍ରତିକାର ମଧ୍ୟ କରନ୍ତୁ ଲାଇଫ୍ରେ ଆଚିଭମେଣ୍ଟ ପାଇଁ ଏବଂ ଫ୍ୟୁଚର୍ ପାଇଁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟର୍ ପିନ୍ଧନ୍ତୁ। ଆପଣଙ୍କ ଏଜୁକେସନ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେଜ୍ ଅଛନ୍ତି ତା ସହିତ କଥା ହେବା। ହ୍ୟାଲୋ
नमस्कार कौन तो काय से जानबे नमस्कार सर मैं भद्रक रु कहू छी अच्छा 1994 डिसेंबर 9 कहा विषय जानबे आप राति 9:54 मिनट ठीक अच्छा गया आप कहा विषय जानबे प्रथम कौन तो सर मैं वो विषय जानने पे चाहू जी कौन तो आप को जन्म तारीख ठीक अच्छा आप व्यस्त हो जन्म तारीख कौन तो प्रथमे 1994 डिसेंबर 9 9 डिसेंबर 1994 जन्मस्थान कौन तो जन्मस्थान भद्रक कौन जाने चाहती आपण आपण को विषय रे सर फैमिली लाइफ तो डिस्टर्बेंस नेगेटिव माइंड का पूरा नेगेटिव रहू छे अच्छा अच्छा ठीक अच्छे आज्ञा आप सब देखा जहाँ भी आप चिंता करूँ जहाँ भी स्ट्रगल कर फैमिली लाइफ को लेकिन पारिवारिक अशांति प्रत्येक समय क्रिएट होती ट्रस्ट आसी पार नहीं आपन को प्रत्येक समय मानसिक अस्थिरता मनमोटा मतांतर मनांतर मध्य लगिक रोचे आपन को जेहतु कर्कट लग्न रोचे जल तत्व लग्न सेंटिमेंट अधिक रोचान आप अधिका मन भितर शीघ्रता आसी जाऊँगी प्रपरली फोकस कर मैरिज लाइफ मैरिज पार्टनर स्वभाव में कि चेंजेस आसू पर कथार उभय भासी जाऊँगी आप प्रपरली लाइफ डिसीजन नहीं पार ना थर्ड पार्टी इश्यू आसू प्रत्येक समय आपको पारिवारिक अशांति लगिक रोचे कहीं शनि चंद्र जुग अच्छी सेवेन्थ हाउस लॉर्ड शनि चंद्र सहित कंजक्शन करना कि अशांति लगिक रोचे कि ट्रेस फैक्टर आपको बढ़ी बढ़ी जाऊँच कहीं जतक विष जोग क्रिएट होट्थ हाउस से नेगेटिव रोचे अधिका बर्तमान समय शनि मंगल चली जेहतु शनि मंगल समसप्तक जोग कर से प्रत्येक समय झगड़ा लगिक रोचे सब प्रत्येक समय मनमोटाव लगिक रोचे गोटे प्रतिकार आपड़ करूँ बर्तमान समय राइट हैंड लिटिल फिंगर गोटे ब्लू मून पिंधतु मानसिक स्थिरता मंत्र जप करूँ ढांग धींग धोंग ध्वजटी पत्नी बांग बींग बोंग बागधेश्वरी क्रांग क्रीं क्रूंग कालिका देवी सांग सिंह सुम में शुभम करु ए मंत्र को सतीश थर सका संध्या जप करूँ जहाँ भी स्ट्रगल कर मैरिज को नहीं भी बहुत भल करेंगे आप बहुत भल मैरिज लाइफ कटिपारे आप प्रत्येक शनिवार दिन शिवलिंग में कंचक्र चढ़ातु आप नामकृतर सर्वबाधा प्रसमन्नम त्रैलोक्येशाखिलेश्वरी एवमेव तया कार्यम मस्मद बैरि विनाशनम ए मंत्र में 27 धूप आप नामकृत चढ़ातु जहाँ भी स्ट्रगल कर मैरिज लाइफ को लेकिन जहाँ भी स्ट्रगल कर मानसिक स्थिति को लेकिन बहुत भल कटिपार बहुत भल सक्से मिल पार आपको तो दर्शक बंधु वर्तमान समय ही गोटे ब्रेक ब्रेक पर आलोचना जारी रखा ब्रेक पर स्वागत दर्शक बंधु आलोचना करवाहिक दाम्पत्य सुख को लेकिन बहुत समय मन भितर प्रश्न आसन भितर डर आसी जाऊँगी कहीं बहुत समय देखा जा समस्या क्रिएट हो मैरिज लाइफ को लेकिन मतांतर मनातर लगिक रोचे स्वामी स्त्री मध्य से आपको जातक कौन जोग अच्छे केमती आप प्रिकसन ने केमती लाइफ पार्टनर को आप चयस करेंगे आपड़ जानक चाहते से देखुं लग्न सेकेंड हाउस फोर्थ हाउस सेवेन्थ हाउस एइथ हाउस ट्वेल्थ हाउस ए हाउस मानक ग्रह मानक केमती प्रभाव रोचे से हिसाब से आप मैरिज लाइफ केमती कटि पार आपंकर स्वभाव केमती रोक आप मैरिज लाइफ मैरिज पार्टनर का स्वभाव केमती रोक एवं मैरिज पर आपार केमती एप्रिसीएसन मिल पार आप मैरिज लाइफ को से मन भितर आप उत्कंठा रोचे जानक चाहते आउ जन कल जो सहित कथा हाँ हेलो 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 कॉल टी कटी दर्शक बंधु आलोचना को आसवा जमीक आलोचना करते विशेषकर देखुं बहार काराग्रह शुक्र को लेकिन फोकस करना बहार काराग्रह सुखर काराग्रह शुक्र जदि आपंक जातक स्ट्रंग अच्छे शुभ ग्रह प्रभाव अच्छी तेल बहुत भल पारिवारिक सुख शांति आपको मिल पार जदि शुक्र पापग्रह प्रभाव अच्छी तेल आप स्ट्रगल करेंगे बहुत समय देखा जाए बहुत को लेकिन जहाँ भी समस्या क्रिएट हो विशेषकर देखो आप जातक शुक्र नेगेटिव रोचे पापग्रह प्रभाव रोचे और सेभेन्थ हाउस मैरेजर हाउस सेभेन्थ हाउस अधिका पापग्रह जब प्रभाव रोचे तेल अधिका स्ट्रगल करेंगे आप मैरेज पार्टनर आपको नेगेटिव मिले मैरेज पार्टनर स्वभाव प्रत्येक समय कि चेंजेस आप लक्ष्य करेंगे आपको परिवार सहित बैलेंस करने किसी ना कि नेगेटिव एवं प्रत्येक क्षेत्र में आपड़ स्ट्रगल करेंगे से देखो आप जातक शुक्र के स्ट्रंग अच्छी कहीं सुखर कारागर शुक्र केंग अच्छे जदि शुक्र स्ट्रंग अच्छे तेल मैरेज सैटिस्फैक्शन पारिवारिक शांति आपको बहुत भल मिल पार जदि शुक्र नेगेटिव अच्छे शुक्र अस्त अच्छी शुक्र बकरी अच्छी
ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ ମ୍ୟାରେଜ୍ ଲାଇଫ୍କୁ ନେଇକି, ମ୍ୟାରେଜ୍ ପାର୍ଟନର୍ଙ୍କ ସ୍ୱଭାବକୁ ନେଇକି ମଧ୍ୟ ଆପଣ ଷ୍ଟ୍ରଗଲ୍ କରିବେ। ଯାହା ବି ଆପଣ ଡିସିସନ୍ ନେବେ, ଲାଇଫ୍ ପାର୍ଟନର୍ଙ୍କ ସ୍ୱଭାବ ଲାଇଫ୍ ପାର୍ଟନର୍ଙ୍କ ଡିସିସନ୍ରେ ସହମତି ରହିବ ନାହିଁ। ଆପଣ ଷ୍ଟ୍ରଗଲ୍ କରିବେ ପ୍ରତ୍ୟେକ ମୁହୂର୍ତ୍ତରେ। ଆଉ ଜଣେ କଲେଜ୍ ଅଛନ୍ତି, ତା ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ପୁଅ ବିଷୟରେ କୁହନ୍ତୁ। ପୁଅଙ୍କ ଜନ୍ମ ତାରିଖ 26/6/2020। 26 June 2020। ସମୟ କୁହନ୍ତୁ। ଆଜ୍ଞା ସମୟ କୁହନ୍ତୁ, ଜନ୍ମ ସମୟ। 12:27। ସକାଳ ହେଲେ କେତେ ତାରିଖ ରହୁଛି? 26 ରହୁଛି। ଜନ୍ମସ୍ଥାନ କୁହନ୍ତୁ? ଢେଙ୍କାନାଳ ମେଡ଼ିକାଲ। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଥଣ୍ଡା ଜ୍ୱର ସବୁବେଳେ ଲାଗି ରହୁଛି। ଆଚ୍ଛା କ'ଣ କେମିତି ହେବ? ଠିକ୍ ଅଛି ଆଜ୍ଞା, ଆପଣ ହେଲ୍ଥକୁ ନେଇକି ଜାଣିବାକୁ ଚାହୁଁଛନ୍ତି। ବହୁତ ଛୋଟ ପିଲା ଯେହେତୁ ଅଛି, ଲଗ୍ନ ରହୁଛି ମୀନ ଲଗ୍ନ। ଯେହେତୁ ମୀନ ଲଗ୍ନ ରହୁଛି, ଜଳତତ୍ତ୍ୱ ଲଗ୍ନ ରହୁଛି, ଲଗ୍ନାଧିପତି ବୃହସ୍ପତି, ହେଲ୍ଥର କାରାଗ୍ରହ ବୃହସ୍ପତି, 11th ହାଉସ୍ରେ ଶନି ସହିତ କଞ୍ଜକ୍ସନ୍ କରୁଛି। ପ୍ରତ୍ୟେକ ସମୟରେ ହେଲ୍ଥକୁ ନେଇକି ଉତ୍ତାର ଚଢ଼ାବ ଲାଗିକି ରହୁଛି। ହେଲ୍ଥ ଇସ୍ୟୁ ଆସିଯାଉଛି ପିଲା ପାଇଁ। ଚନ୍ଦ୍ର ଯେହେତୁ ଦୁର୍ବଳ ଅଛି, ସିଂହ ରାଶିର ରହୁଛି ଆପଣଙ୍କର ମଘା ନକ୍ଷତ୍ର ସିଂହ ରାଶି, 10/5 ସେଥିପାଇଁ ଅଧିକା ଥଣ୍ଡା ରିଲେଟେଡ୍ ସମସ୍ୟା ଲାଗିକି ରହୁଛି। ଚନ୍ଦ୍ର ମଧ୍ୟ 6th ହାଉସ୍ରେ ପୋଜିସନ୍ ରଖୁଛି, ରୋଗସ୍ଥାନରେ। ସେଥିପାଇଁ ବର୍ତ୍ତମାନ ସମୟ ମଧ୍ୟ ନେଗେଟିଭ୍ ଅଛି। କେତୁରେ ଶନି ଚାଲିଛି ବର୍ତ୍ତମାନ ସମୟ, ଥଣ୍ଡା ରିଲେଟେଡ୍ ସମସ୍ୟା ଆପଣଙ୍କୁ ଲାଗିକି ରହିବ। ବିଶେଷ କରି ଦେଖନ୍ତୁ 2022 ନଭେମ୍ବର ପର୍ଯ୍ୟନ୍ତ, 1 ନଭେମ୍ବର 2022 ପର୍ଯ୍ୟନ୍ତ ଆପଣଙ୍କୁ ହେଲ୍ଥ ଇସ୍ୟୁ ଲାଗିକି ରହିବ। ପିଲାକୁ ସମୟ ସମୟରେ ଥଣ୍ଡା ରିଲେଟେଡ୍ ସମସ୍ୟା ପିଲା ଫେସ୍ କରିବ, କିନ୍ତୁ ପିଲାର ଫ୍ୟୁଚର୍ ବହୁତ ଭଲ ଅଛି। କାହିଁକିନା ଏଜୁକେସନ୍ କାରାଗ୍ରହ ବୃହସ୍ପତି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ଅଧିକା ପରିଶ୍ରମ କିନ୍ତୁ କରିବାକୁ ପଡ଼ିବ ପିଲାକୁ। ବୁଧ ମଧ୍ୟ ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ଯାହା ବି ପଡ଼ିବ ବହୁତ ଶୀଘ୍ର କ୍ୟାଚ୍ କରିବ, ମେମୋରି ବହୁତ ଷ୍ଟ୍ରଙ୍ଗ୍ ରହିବ ପିଲାର। କିନ୍ତୁ ମାନସିକ ଅସ୍ଥିରତା ମଧ୍ୟ ଲାଗିକି ରହିବ ପିଲାକୁ, ଅଧିକା ଫିକିଲ୍ ରହିବ ପିଲା। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି। ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚକ୍ଷୀର ଚଢ଼ାନ୍ତୁ ଆପଣଙ୍କ ନାମକତରେ, ପିଲାର ନାମକତରେ, ଏବଂ 27ଟି ଧୂପ ମଧ୍ୟ। ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦହୀନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରରେ 27ଟି ଧୂପ ଆପଣଙ୍କ ନାମକତ ଚଢ଼ାନ୍ତୁ। ଯାହା ବି ଷ୍ଟ୍ରଗଲ୍ କରୁଛି ହେଲ୍ଥକୁ ନେଇକି ପିଲା, ବହୁତ ଭଲ ହେଲ୍ଥ ରହିବ, ବହୁତ ଭଲ ଫ୍ୟୁଚର୍ ଅଛି ପିଲାର। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍, ୟେଲୋ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକା ପିନ୍ଧାନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ହେଲ୍ଥ ରହିବ ଫ୍ୟୁଚର୍ରେ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି, ଦେଖୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖକୁ ନେଇକି ଯାହା ବି ପ୍ରଶ୍ନ ଆସୁଛି ଆପଣଙ୍କର, ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ମ୍ୟାରେଜ୍ ପାର୍ଟନର୍ଙ୍କ ସ୍ୱଭାବ କେମିତି ରହିବ, ସେସବୁ ଜିନିଷକୁ ଜାଣିବା ପାଇଁ ଦେଖନ୍ତୁ ଆପଣଙ୍କ ଜାତକରେ କ'ଣ ଯୋଗ ଅଛି, ଶୁକ୍ର କେତେ ଷ୍ଟ୍ରଙ୍ଗ୍ ଅଛି। କାହିଁକିନା ପୁଅମାନଙ୍କ ଜାତକରେ ବିଶେଷ କରି ଦେଖାଯାଏ ସ୍ତ୍ରୀ କାରାଗ୍ରହ ଶୁକ୍ର, ସୁଖର କାରାଗ୍ରହ ଶୁକ୍ର, ଦାମ୍ପତ୍ୟ ସୁଖର କାରାଗ୍ରହ ଶୁକ୍ର କେତେ ଷ୍ଟ୍ରଙ୍ଗ୍ ଅଛି। ଯଦି ଆପଣଙ୍କ ଜାତକରେ ଶୁକ୍ର ଷ୍ଟ୍ରଙ୍ଗ୍ ଅଛି, ତାହେଲେ ବହୁତ ଭଲ ମେଣ୍ଟାଲିଟର ମିଳିବେ ଆପଣଙ୍କ ଲାଇଫ୍ ପାର୍ଟନର୍। ଲାଇଫ୍ ପାର୍ଟନର୍ଙ୍କ ସ୍ୱଭାବ ବହୁତ ଷ୍ଟ୍ରଙ୍ଗ୍ ରହିବ, ଲାଇଫ୍ ପାର୍ଟନର୍ ମଧ୍ୟ ଦେଖିବା ପାଇଁ ସୁନ୍ଦର ରହିବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସପୋର୍ଟ କରିବେ। ଶୁକ୍ର ଯଦି ଆପଣଙ୍କ ଜାତକରେ ବୃଷ ରାଶିରେ ଏବଂ ତୁଳା ରାଶିରେ ସହକରୀ ଅବସ୍ଥାରେ ରହୁଛି ଏବଂ ମୀନ ରାଶିରେ ଉଚ୍ଚ ଅଛି, ତାହେଲେ ବହୁତ ଭଲ ରହିବେ ଆପଣଙ୍କ ଲାଇଫ୍ ପାର୍ଟନର୍। ଲାଇଫ୍ ପାର୍ଟନର୍ଙ୍କ ସ୍ୱଭାବ, ଲାଇଫ୍ ପାର୍ଟନର୍ଙ୍କ ଡେଷ୍ଟିନି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସପୋର୍ଟ କରିବ। କିନ୍ତୁ ଯଦି ଶୁକ୍ର ଅସ୍ତ ଅଛି ଆପଣଙ୍କ ଜାତକରେ, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ। ଲାଇଫ୍ ପାର୍ଟନର୍ଙ୍କ ହେଲ୍ଥ ରହିକି ଅଧିକା ଷ୍ଟ୍ରଗଲ୍ ହେବ। ଯଦି ଶୁକ୍ର ଅସ୍ତ ଅଛି ଆପଣଙ୍କ ଜାତକରେ, ଯଦି ଶୁକ୍ର ବକ୍ରି ଅଛି, ତାହେଲେ ଲାଇଫ୍ ପାର୍ଟନର୍ଙ୍କ ସ୍ୱଭାବ ପ୍ରତ୍ୟେକ ସମୟରେ ଚେଞ୍ଜେସ୍ ଆସିବ, ଜିତ୍ଖୋର ସ୍ୱଭାବ ଆସିଯିବ ତାଙ୍କର, ଅଧିକା ଏଗ୍ରେସିଭନେସ୍ ମଧ୍ୟ ତାଙ୍କର ରହିବ। ଶୁକ୍ର ଯଦି ବକ୍ରି ରହୁଛି ଆପଣଙ୍କ ଜାତକରେ, ଆପଣଙ୍କ ମ୍ୟାରେଜ୍ ମଧ୍ୟ ଲେଟ୍ ହେବ, ଲେଟ୍ରେ ବିଳମ୍ବରେ ମ୍ୟାରେଜ୍ କରିବେ ଆପଣ। ମ୍ୟାରେଜ୍ର କାରାଗ୍ରହ ବକ୍ରି ଅବସ୍ଥା ଯଦି ରହୁଛି ଆପଣଙ୍କ ଜାତକରେ, ବିବାହ ପାଇଁ ଲେଟ୍ ରହିବ। ମ୍ୟାରେଜ୍ ପାର୍ଟନର୍ଙ୍କ ସ୍ୱଭାବ ମଧ୍ୟ ଆପଣଙ୍କୁ କିଛି ନା କିଛି ନେଗେଟିଭ୍ ରହିବ। ସେଥିପାଇଁ ଦେଖନ୍ତୁ, ଶୁକ୍ର ଯଦି ଜାତକରେ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ବହୁତ ଭଲ ମ୍ୟାରେଜ୍ ଲାଇଫ୍ ଆପଣଙ୍କ ରହିବ। କାହିଁକିନା ବହୁତ ସମୟରେ ଦେଖାଯାଉଛି କ୍ୟାରେକ୍ଟର୍ ଇସ୍ୟୁ ଆସିଯାଉଛି, କିଛି ନା କିଛି ଚରିତ୍ରିକ ଦୃଷ୍ଟିକୋଣରୁ ଆପଣ ଲକ୍ଷ୍ୟ କରୁଛନ୍ତି ନେଗେଟିଭିଟି। ଟ୍ରଷ୍ଟ ରହୁନି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ଅଧିକା ଟ୍ରଷ୍ଟ ହୋଇପାରୁନାହିଁ, ଆସିପାରୁନାହିଁ, ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ମଧ୍ୟ ହୋଇଯାଉଛି। କାହିଁକିନା ଦେଖନ୍ତୁ, ଶୁକ୍ର ସ୍ତ୍ରୀ କାରାଗ୍ରହ ଏବଂ ପାରିବାରିକ ସୁଖ ଶାନ୍ତି ସାଂସାରିକ ଗ୍ରହ, ରାହୁ ସହିତ ଯେତେବେଳେ କଞ୍ଜକ୍ସନ୍ କରୁଛି, ମାୟାର କାରାଗ୍ରହ ରାହୁ ସହିତ ଯେତେବେଳେ କଞ୍ଜକ୍ସନ୍ କରୁଛି, ତାହେଲେ କ୍ୟାରେକ୍ଟର୍ରେ କିଛି ନା କିଛି ପ୍ରଶ୍ନଚିହ୍ନ ଲାଗିବ। ପ୍ରତ୍ୟେକ ସମୟରେ ଆପଣ ଡିସିସନ୍ ନେଇପାରିବେ ନାହିଁ, ମ୍ୟାରେଜ୍ ପାର୍ଟନର୍ଙ୍କ ସହିତ ଆପଣଙ୍କର ଅଧିକା ପଜିଟିଭିଟି ରହିବ ନାହିଁ, ମ୍ୟାରେଜ୍ ପାର୍ଟନର୍ଙ୍କ ବୁଝାମଣା ଆପଣଙ୍କ ସହିତ ରହିବ ନାହିଁ। ଶୁକ୍ର ରାହୁର ଯଦି କଞ୍ଜକ୍ସନ୍ ହେଉଛି, ତାହେଲେ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ଆପଣଙ୍କ ରହିବ, ଆପଣଙ୍କୁ ପ୍ରତ୍ୟେକ ସମୟରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ପାରିବାରିକ ଅଶାନ୍ତିକୁ ନେଇକି।
ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ଅଛି ଆପଣଙ୍କ ଜାତକରେ ଶୁକ୍ର କେତେ ଷ୍ଟ୍ରଙ୍ଗ୍ ଅଛି। ଶୁକ୍ର ପଜିଟିଭ୍ ପ୍ଲାନେଟ୍ ସହିତ ଯେତେବେଳେ କଞ୍ଜକ୍ସନ୍ କରୁଛି ବୃହସ୍ପତି ଚନ୍ଦ୍ର ଏବଂ ବୁଧ ତାହେଲେ ବହୁତ ଭଲ କଟିପାରିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍। ପାପଗ୍ରହଙ୍କ ପ୍ରଭାବ ଯଦି ରହୁଛି ରାହୁର ପ୍ରଭାବ ରହୁଛି ଅଧିକା ଷ୍ଟ୍ରଗଲ୍ କରିବେ ଆପଣ ନିଜ ଉପରେ କଣ୍ଟ୍ରୋଲ ଆସିବ ନାହିଁ ମାନସିକ ସ୍ଥିତି ଖରାପ ରହିବ ଆପଣଙ୍କର ଏବଂ ଏକ୍ସଟ୍ରା ମେରିଟାଲ୍ ଏଫେୟାର୍ସ ଆପଣଙ୍କର ଆସିଯିବ ଚାରିତ୍ରିକ ଦୃଷ୍ଟିକୋଣରୁ ଖରାପ ରହିବ ଆପଣଙ୍କର ଏବଂ କେତୁ ସହିତ ଯେତେବେଳେ କଞ୍ଜକ୍ସନ୍ କରୁଛି ଶୁକ୍ର ଡିଟାଚମେଣ୍ଟର ପ୍ଲାନେଟ୍ କେତୁ ସାଂସାରିକ ଗ୍ରହ ସହିତ ଯେତେବେଳେ କଞ୍ଜକ୍ସନ୍ କରୁଛି ତାହେଲେ ମ୍ୟାରେଜ୍ ଲାଇଫ୍ରେ ଡିଟାଚମେଣ୍ଟ ଆସିଯିବ ମ୍ୟାରେଜ୍ ଲାଇଫ୍କୁ ନେଇକି ଆପଣ ଫୋକସ୍ କରିପାରିବେ ନାହିଁ ପ୍ରତ୍ୟେକ ସମୟରେ ମନମୋଟା ମଧ୍ୟ ଲାଗିକି ରହିବ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ସେସବୁ ଜିନିଷକୁ ବିଶେଷ ଭାବରେ ଆଲୋଚନା କରିବା ଆସନ୍ତାକାଲି। କ'ଣ ହେଉଛି ବିଶେଷ ଯୋଗ ଶୁକ୍ର ଉପରେ କେମିତି ଗ୍ରହର ପ୍ରଭାବ ରହୁଛି କ'ଣ ରହିବ ଆପଣଙ୍କର ପାରିବାରିକ ସୁଖ ଶାନ୍ତି କେମିତି ମ୍ୟାରେଜ୍ ଲାଇଫ୍ ଆପଣଙ୍କୁ ମିଳିପାରିବ ଡୋମେଷ୍ଟିକ୍ ହ୍ୟାପିନେସ୍ ଆପଣଙ୍କୁ କେମିତି ମିଳୁଛି ମ୍ୟାରେଜ୍ ପରେ ଆସନ୍ତାକାଲି ଆଲୋଚନା କରିବା କ'ଣ ହେଉଛି ବିଶେଷ ଯୋଗ ଆପଣଙ୍କ ଜାତକରେ। ଆଜି ସମୟ ହୋଇଯାଇଛି ରହୁଛି ନମସ୍କାର।